ଅସହାୟ ବୃଦ୍ଧାଙ୍କ ପାଇଁ ଦେବଦୂତ ସାଜିଲେ ବିଧାୟକ ଟଙ୍କଧର ତ୍ରିପାଠୀ, ଗାଡ଼ିରେ ବସାଇ ଚିକିତ୍ସା ପାଇଁ ପଠାଇଲେ ଡାକ୍ତରଖାନା। ଝାରସୁଗୁଡ଼ା, ରାଜନୀତି ଓ ଜନସେବା ସହ ମାନବିକତାର ଏକ ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲାରେ। ଜଣେ ଅସହାୟ, ଅସୁସ୍ଥ ଓ ବର୍ଷାରେ ଭିଜୁଥିବା ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସାର ବ୍ୟବସ୍ଥା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ବିଧାୟକଙ୍କ ଏଭଳି ମହାନତା ଏବଂ ମାନବିକତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି, ସୋମବାର, ସନ୍ଧ୍ୟା ପ୍ରାୟ ଟା ସମୟରେ ବିଧାୟକ ଶ୍ରୀ ତ୍ରିପାଠୀ ନାୟବକଲା ଅଞ୍ଚଳରେ ଏକ କାର୍ଯ୍ୟକ୍ରମ ସାରି ବାଗଡ଼ିହି ଅଭିମୁଖେ ଫେରୁଥିଲେ। ଏହି ସମୟରେ ରାବଣଡ଼ିହି ଓ ମଧୁପୁର ଗ୍ରାମ ମଝିରେ ପ୍ରବଳ ବର୍ଷା ଚାଲିଥିବା ବେଳେ ଜଣେ ଅସହାୟ ବୃଦ୍ଧା ଏକୁଟିଆ ରାସ୍ତାକଡ଼ରେ ବସି ରହିଥିବା ସେ ଦେଖିବାକୁ ପାଇଥିଲେ। ବୃଦ୍ଧାଙ୍କୁ ଏଭଳି ସ୍ଥିତିରେ ଦେଖି ବିଧାୟକ ତୁରନ୍ତ ନିଜ ଗାଡ଼ି ଅଟକାଇଥିଲେ ଏବଂ ତାଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ। ବୃଦ୍ଧା ଜଣକ ଅସୁସ୍ଥ ଥିବା ଏବଂ ବର୍ଷାରେ କଷ୍ଟ ପାଉଥିବା ଜାଣିବା ପରେ ବିଧାୟକ ବିଳମ୍ବ ନକରି ତାଙ୍କୁ ନିଜ ଗାଡ଼ିରେ ବସାଇ ସସମ୍ମାନେ ଧରୁଆଡ଼ିହି ଥାନାକୁ ଆଣିଥିଲେ। ସେଠାରେ ଥାନା କର୍ମଚାରୀଙ୍କ ସହାୟତାରେ ବୃଦ୍ଧାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇଦେବା ପାଇଁ ସ୍ଥାନୀୟ ମଝାପଡ଼ା ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ।